जय श्रीमन्नारायण। निम्नोक्त जो बिवरणी मु आपण मानक देवाकु जाउछि ताहा पंडित रामानुज दास ओ श्रीमान गट्टू बेनिगोपाल स्वामी महाशयंक द्वारा उल्लेखित। जय श्रीमन्नारायण। श्रीमद् भागवत गीता अध्याय संख्या 6 श्लोक संख्या 31 आत्मसंयम युग। सर्वभूतस्थितं यो मां भजत्येकत्वं आस्थितः सर्वधा वर्तमानोपि सयोगी मयि वर्तते। ओम। गीताचार्य श्रीकृष्ण परमात्मा अर्जुन माध्यम रे आम समस्त आत्मसंयम जोगर दिग्दर्शन देउछंती। परमात्मा कहउछंती, हे अर्जुन, जणे जोगी जी आत्मध्यानर सर्वोच्च स्तर को उठिछंती, मो सहित समानता हासिल करिछंती, मोर ज्ञान ओ जोगीर ज्ञान रे किछि संकोचन एवं संशय नाही। सही बोली जोगीर ज्ञान रे कौनसी संकोच ओ संशय मध्य रहिब नाही। सही कारणरु से जेपरी जोगी को निजे अनुभव करि थांती, निज को संजोग कर थांती, से माने मोते मध्य अनुभव करि थांती एवं मो सहित संजोग करि थांती। तेणु जोगी मोते उपासना करी तांकर कार्यधारा तांकर सांसारिक कार्यकलाप को खातिर न करी से मो सहित समानता बुझिबा को लागिले एवं से समस्ते आत्मा को अनुभव करिबा को लागिले। जेहेतु समस्त शरीर रे मो सहित समान से मो भितरे रहिबा को लागिले, मोते पूजा करिबा को लागिले। एहि परिभावरे श्रीकृष्ण परमात्मा आम समस्तंकु जोगीर स्थिति अवस्था को वर्णना करछंती। जी आत्मध्यानम किंबा आत्मा उपरे ध्यान करिबारे सर्वोच्च स्तर रे पहुँचिछंती, परमात्मांक शिक्षा उपरे ध्यान करिबा बेले आसंतु समस्ते आमर चिंताधारा को आत्मा उपरे सबुबेले क्रमागत भावरे लगाइबा एवं आत्मध्यान करिबा। यहा सहित आसंतु समस्ते परमात्मा को मने रखिबा एवं परमात्मांकर शब्द को सबुबेले पुनरावृत्ति करिबा। जय श्रीमन्नारायण। सर्वभूतस्थितं यो मां भजत्येकत्वमास्थितः सर्वधा वर्तमानोपि सयोगी मयि वर्तते। जय श्रीमन्नारायण। पवित्र ग्रंथ भगवद गीतार सार भगवान श्रीकृष्ण अध्याय 18 एवं श्लोक 65 रु 70 रे वर्णना करछन्ति। भगवान श्रीकृष्ण कहिछन्ति, सही व्यक्ति माने मोर अति आपणार, जेउ माने मोर एही 8 उपदेश को मानन्ति आउ पालन करन्ति, मु मोर सही भक्त मानंकु सदा सर्वदा रक्षा करे जेउ माने मोर एही उपदेश को मानन्ति एवं सेमानको जीवन रे प्रतिपादित करन्ति। भगवान श्रीकृष्ण गठारु संपूर्ण भगवत गीतार ज्ञान सुनिला परे अर्जुन कहितिले, करिसे वचनम तवा, अर्थात हे श्रीकृष्ण, मु आपणकर प्रतिटि वाक्य ओ उपदेश को पालन करबि। तार फल स्वरूप भगवान श्रीकृष्ण अर्जुन को समस्त प्रकार विजय ओ सफलता प्रदान करथिले। आसंतु सही परमात्मा
ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି 8ଟି ବାକ୍ୟ ପାଳନ କରିବା ପାଇଁ ପ୍ରତିଜ୍ଞା ନେବା। ଆପଣମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରନ୍ତୁ। ଜୟ ଶ୍ରୀମନ୍ନାରାୟଣ। ଏହା ହେଉଛି ସେହି 8ଟି ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନ୍ନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନ୍ନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନ୍ନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନମନ୍ଦିରରେ ସାଇତି ରଖିବି, ଯେମିତିକି ମାମ୍ ଏକମ୍ ଶରଣମ୍ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନ୍ନାରାୟଣ, ଆପଣ କହିଥିବା ବାକ୍ୟ ମା ସୁଚାହ, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନ୍ନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନ୍ନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୋ ପ୍ରଭୁ ଶ୍ରୀମନ୍ନାରାୟଣଙ୍କଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନ୍ନାରାୟଣ। କରିସେ ବଚନମ୍ ତବା। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଆଜ୍ଞା ପ୍ରଦାନ କରିବି। ଜୟ ଶ୍ରୀମନ୍ନାରାୟଣ। ସର୍ବଭୂତସ୍ଥିତମ୍ ୟୋ ମାମ୍ ଭଜତ୍ୟେକତ୍ୱମ୍ ଆସ୍ଥିତଃ ସର୍ବଦା ବର୍ତ୍ତମାନୋପି ସୟୋଗୀ ମୟି ବର୍ତ୍ତତେ। ଓମ୍ ସର୍ବଭୂତସ୍ଥିତମ୍ ୟୋ ମାମ୍ ଭଜତ୍ୟେକତ୍ୱମାସ୍ଥିତଃ ସର୍ବଦା ବର୍ତ୍ତମାନୋପି ସୟୋଗୀ ମୟି ବର୍ତ୍ତତେ। ଶ୍ରୀମନ୍ନାରାୟଣ, କରିଷ୍ୟେ ବଚନମ୍ ତବ। ସର୍ବଂ ଶ୍ରୀକୃଷ୍ଣାର୍ପଣମସ୍ତୁ। ଜୟ ଶ୍ରୀମନ୍ନାରାୟଣ। ଜୟ ଶ୍ରୀମନ୍ନାରାୟଣ। ସମସ୍ତ ଭକ୍ତମାନଙ୍କୁ ଏକ ବିଶେଷ ଅନୁରୋଧ। ଭକ୍ତବୃନ୍ଦ, ଆମ ଜୀବନରେ ଆମେ ସମସ୍ତ କାମରେ ଶୀଘ୍ର ଓ ଯଥାର୍ଥ ଫଳ ପାଇବା ପାଇଁ ଆଶା ରଖିଥାଉ।
ଏହି ଫଳପ୍ରାପ୍ତି କରିବା ପାଇଁ ଆସନ୍ତୁ ପ୍ରତିଦିନ ଗୋଟିଏ ମିନିଟ୍ ଆମେ ନାରାୟଣ ଅସ୍ତ୍ରମ ପାଠ କରିବା କିମ୍ବା ଶୁଣିବା। ନାରାୟଣ ଅସ୍ତ୍ରମ ପଠନ କରିବା ପାଇଁ ଦୟାକରି www.narayanastram.org ୱେବସାଇଟ୍କୁ ଯାଆନ୍ତୁ। ଏହି ୱେବସାଇଟ୍ରେ ଆପଣଙ୍କ ଇମେଲ୍ ଦେଇ ରେଜିଷ୍ଟର କରନ୍ତୁ। ତାପରେ ଆପଣମାନେ ଇମେଲ୍ ଦ୍ୱାରା ଏକ PDF ଫାଇଲ୍ ପାଇବେ। ଏହି PDF ଫାଇଲ୍ରେ ଗୋଟିଏ ରାମାୟଣ ଶ୍ଳୋକ, ଗୋଟିଏ ଗୀତା ଶ୍ଳୋକ ଓ ଗୋଟିଏ ବିଷ୍ଣୁ ନାମମ୍ ରହିଛି। ଏହି ତିନୋଟିର ମିଶ୍ରଣକୁ ନାରାୟଣ ଅସ୍ତ୍ରମ କୁହାଯାଏ। ପ୍ରତ୍ୟେକ ବ୍ୟକ୍ତି ଭିନ୍ନ ଭିନ୍ନ ମିଶ୍ରଣର ନାରାୟଣ ଅସ୍ତ୍ରମ ପାଇବେ। ଯେତେବେଳେ ସବୁ ଭକ୍ତ ଅନ୍ୟ 24,000 ଭକ୍ତମାନଙ୍କ ସହିତ ମିଶି ଏହି ନାରାୟଣ ଅସ୍ତ୍ରଙ୍କୁ ଶୁଣିବେ କିମ୍ବା ପଠନ କରିବେ, ସମ୍ପୂର୍ଣ୍ଣ ରାମାୟଣ ପରାୟଣ ଗୋଟିଏ ଥର, ସମ୍ପୂର୍ଣ୍ଣ ଶ୍ରୀମଦ୍ ଭଗବତ ଗୀତା ପରାୟଣ 33 ଥର, ବିଷ୍ଣୁ ସହସ୍ରନାମ ପରାୟଣ 24 ଥର ସମ୍ପୂର୍ଣ୍ଣ ହୋଇଯିବ। ଆମେ ଏହାକୁ ପ୍ରତିଦିନ ପାଠ କଲେ କିମ୍ବା ଶୁଣିଲେ ଏହା ଆମକୁ କଲ୍ୟାଣକାରୀ ଓ ଅସାଧାରଣ ଫଳ ପ୍ରଦାନ କରିବ। ଦୟାକରି ଯାଆନ୍ତୁ, ଆପଣମାନଙ୍କ ପରିବାର ଓ ପ୍ରିୟଜନମାନଙ୍କୁ ମଧ୍ୟ ଏହି ନାରାୟଣ ଅସ୍ତ୍ରକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରବର୍ତ୍ତାନ୍ତୁ। ଜୟ ଶ୍ରୀମନ୍ନାରାୟଣ।